ହାଏ ଏଭ୍ରିୱାନ୍, ମାନସ ଏଜୁକେସନାଲ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏକ ବିଜ୍ଞପ୍ତି ଜାରି ହେଇଛି, ଯେଉଁଟାକି ନବମ ଶ୍ରେଣୀ ପରୀକ୍ଷାକୁ ନେଇକି। ଆପଣମାନେ ଜାଣିଥିବେ କି ଦଶମ ଶ୍ରେଣୀର ପରୀକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ କି ଆପଣଙ୍କର ସମେଟିଭ୍ ଆଉ ଫର୍ମେଟିଭ୍ ୱେରେ ହେବ। ସେମିତି ନବମ ଶ୍ରେଣୀ ପରୀକ୍ଷା ମଧ୍ୟ ସେଇ ଢାଞ୍ଚାରେ ହେବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ଜାରି କରିଛନ୍ତି। ତ ଚାଲନ୍ତୁ, ନ୍ୟୁଜ୍ଟାକୁ ପଢ଼ିବା। ପଢ଼ିଲେ ଆପଣମାନେ ସବୁକିଛି କ୍ଲିୟର ହେଇଯିବେ। ତ ଚାଲନ୍ତୁ ଦେଖିବା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂତନ ପଦ୍ଧତିରେ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଦଶମ ଶ୍ରେଣୀ ଢାଞ୍ଚାରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବର୍ଷକୁ ଚାରୋଟି ସମେଟିଭ୍ ଓ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବେ। ଦେଖନ୍ତୁ, ଆପଣଙ୍କର ଚାରୋଟି ହେବ ସମେଟିଭ୍ ଆଉ ଦୁଇଟି ଆପଣଙ୍କର ଫର୍ମେଟିଭ୍ ପରୀକ୍ଷା ହେବ ବର୍ଷକୁ। ନଭେମ୍ବର 22ରୁ 24 ତାରିଖ ଯାଏଁ ସମେଟିଭ୍ ଆସେସମେଣ୍ଟ 1 କରାଯିବ। ଆପଣଙ୍କର ଏକ୍ଜାମ୍ କେବେଠୁ? 22ରୁ 24, ନଭେମ୍ବର 22ରୁ 24 ଆପଣଙ୍କର ସମେଟିଭ୍ 1ର ଏକ୍ଜାମ୍ ହେବ। ତ ଦେଖନ୍ତୁ, ତାପରେ କ'ଣ କହିଛି ନା, ସମେଟିଭ୍ ଆସେସମେଣ୍ଟ କରାଯିବ ନିମନ୍ତେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇ ପରିଷଦର ମୁଖ୍ୟାଳୟରେ ଗୁରୁବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପ୍ରତିଦିନ ଦୁଇଟି ବିଷୟରେ ହେବ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଦିନ ଦୁଇଟି ବିଷୟରେ ହେବ। ପ୍ରଥମ ଦିନ କ'ଣ ହେବ ନା, ଦ୍ୱିତୀୟ ଭାଷା ଇଂରାଜୀ ଓ ସାମାଜିକ ବିଜ୍ଞାନ। ଦ୍ୱିତୀୟ ଭାଷା ଇଂରାଜୀ ଆଉ ସାମାଜିକ ବିଜ୍ଞାନ ପ୍ରଥମ ଦିନରେ ପରୀକ୍ଷା ହେବ। ଦ୍ୱିତୀୟ ଦିନରେ ଆପଣଙ୍କର ଭାଷା ଓଡ଼ିଆ ଓ ଗଣିତ, ଓଡ଼ିଆ ଆଉ ଗଣିତ ହେବ ଏବଂ ତୃତୀୟ ଦିନରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ଓ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ଯେଉଁମାନେ ହିନ୍ଦୀ ରଖିଥିବେ, ହିନ୍ଦୀ ଆଉ ସାଧାରଣ ବିଜ୍ଞାନ ପରୀକ୍ଷା ଦେବେ। ଯେଉଁମାନେ ସଂସ୍କୃତ ରଖିଥିବେ, ସଂସ୍କୃତ ଆଉ ସାଧାରଣ ବିଜ୍ଞାନ ପରୀକ୍ଷା ଦେବେ। ଦେଖନ୍ତୁ, ଖାତା 30 ତାରିଖ ଯାଏଁ ହେବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ଉତ୍ତର ଖାତା ଦେଖା ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ନିର୍ଦ୍ଧାରିତ ନିକଟସ୍ଥ ବିଦ୍ୟାଳୟରେ କରାଯିବ। ଦେଖନ୍ତୁ, ଆପଣଙ୍କ ଖାତା ଦେଖା ନିଜ ସ୍କୁଲରେ ହେବ ନାହିଁ। ଏଇଟା ସବୁଠାରୁ ଗୋଟେ ବଡ଼ ପଏଣ୍ଟ କି ଆପଣଙ୍କର ଖାତା ଦେଖା ନିଜ ସ୍କୁଲରେ ହେବ ନାହିଁ। ଅନ୍ୟ ଗୋଟେ ସ୍କୁଲକୁ ଖାତା ପଠାଯିବ, ସେମାନେ ଦେଖିକି ଖାତାକୁ ଫେରସ୍ତ କରିବେ। ଦେଖନ୍ତୁ, ଖାତା ଦେଖା ଶେଷ ପରେ ସେଗୁଡ଼ିକ ମୂଳ ବିଦ୍ୟାଳୟକୁ ଫେରସ୍ତ ଦିଆଯିବ। ଉକ୍ତ ବିଦ୍ୟାଳୟ ପକ୍ଷରୁ ଖାତାଗୁଡ଼ିକ ଯାଞ୍ଚ କରି କୌଣସି ତ୍ରୁଟି ଥିଲେ ପୁଣି ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ। ଡିସେମ୍ବର 1 ଓ 2 ତାରିଖ ମଧ୍ୟରେ ସଂଶୋଧନ କରାଯିବ। ଡିସେମ୍ବର 3 ଓ 4ରେ ଟେବୁଲେସନ୍ ରେଜିଷ୍ଟ୍ରେସନକୁ ଉଠାଯାଇ ମେଣ୍ଟର ବିଦ୍ୟାଳୟକୁ ମାର୍କ ତାଲିକା ପଠାଯିବ। ମେଣ୍ଟର ବିଦ୍ୟାଳୟରେ ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ବୋର୍ଡ଼ ସିଧାସଳଖ ମାର୍କକୁ ଅପଲୋଡ଼ କରାଯିବ। ଏହି ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ପ୍ରଶ୍ନ ଉତ୍ତର ପୁସ୍ତିକା ପ୍ରସ୍ତୁତ କରି ଯୋଗାଇ ଦିଆଯିବ। ପ୍ରତି ବିଷୟରେ କ୍ଷୁଦ୍ର ଉତ୍ତରମୂଳକ 20 ମାର୍କ, 1 ମାର୍କ ବିଶିଷ୍ଟ ବହୁମୁଖୀ ପ୍ରଶ୍ନ 20ଟି। ଦେଖନ୍ତୁ, ଆପଣଙ୍କର 20ଟି 1 ମାର୍କିଆ ଅବଜେକ୍ଟିଭ୍ ଟାଇପ୍ ପଡ଼ିବ ଆଉ ଆପଣଙ୍କର 5 ମାର୍କର, 5 ମାର୍କ ବିଶିଷ୍ଟ ଚାରୋଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଆପଣଙ୍କର ବିକଳ୍ପ ବି ଥିବ ସେଥିରେ। ଦେଖନ୍ତୁ, ତାପରେ କହିଛି, ଦୀର୍ଘ ଉତ୍ତରମୂଳକ 20 ମାର୍କରେ ଚାରୋଟି ପ୍ରଶ୍ନ ବିକଳ୍ପ ସହିତ 5 ମାର୍କ ବିଶିଷ୍ଟ ଆସିବ। ସମେଟିଭ୍ ଆସେସମେଣ୍ଟ 1ରେ ଛାତ୍ରଛାତ୍ରୀ ରଖିଥିବା ନମ୍ବରକୁ ମୋଟ 100 ନମ୍ବରରୁ 30% ଭାବେ ହିସାବକୁ ନିଆଯିବ। ବର୍ଷକ ମଧ୍ୟରେ ଚାରୋଟି ଫର୍ମେଟିଭ୍ ଓ ଦୁଇଟି ସମିଟିଭ୍ ଆସେସମେଣ୍ଟ ପରୀକ୍ଷା ଫଳକୁ ଏକାଠି କରି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଫର୍ମେଟିଭ୍ ପରୀକ୍ଷାର ପ୍ରଶ୍ନପତ୍ର ବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ପ୍ରଶ୍ନପତ୍ର ପରିଷଦ ପକ୍ଷରୁ ଯୋଗାଇ ଦିଆଯିବାକୁ ସ୍ଥିର ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ସମ୍ପାଦକ ଶ୍ରୀକାନ୍ତ ରାୟ ଉପସ୍ଥିତ ଥିଲେ। ଦେଖନ୍ତୁ, ଆପଣଙ୍କର କ'ଣ ହେବ ନା, ଯେଉଁ ଏକ୍ଜାମଟି ହେବ, ଆପଣଙ୍କ ଯେଉଁ ଚାରୋଟି ଫର୍ମେଟିଭ୍ ହେବ, ସେଇଟା ସ୍କୁଲ ଦ୍ୱାରା ଉତ୍ତର ମାନେ ପ୍ରଶ୍ନ ତିଆରି କରାଯିବ ଆଉ ଯେଉଁ ଦୁଇଟି ସମେଟିଭ୍, ଏଇଟା ଆପଣଙ୍କର ପରିଷଦ ଆମର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା କ୍ୱେଶ୍ଚନ୍ ତିଆରି କରାଯିବ। ଦେଖନ୍ତୁ, ଏହିପରି ଭାବେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ପାଠ ପଢ଼ନ୍ତୁ ଆଉ ଏକ୍ଜାମକୁ କ୍ୱାଲିଫାଏ କରନ୍ତୁ। ଧନ୍ୟବାଦ।